নারে নারে টিকে রহরে চালি জানা তু একা করি। নারে নারে টিকে রহরে চালি জানা তু একা করি। କଥା ଥିଲା ଫୁଲ ସଜ ଆମ ପାଇଁ ହବ ସେ ସଜ, ଶୋଇଗଲୁ କେମିତି ମୋତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ମୁଁ ଏଠି ଶିଖିଛି, ଆଉ ଭୁଲି ପାରିବିନି। ଗୀତଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ତ ଏମିତି ସିଙ୍ଗର ନୁହଁ, ବାଥରୁମ୍ ସିଙ୍ଗର। ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଆଉ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଶୁଭରାତ୍ରି।